দর্শক বন্ধু নমস্কার সুর ভাই নিজে হাতরে কলিঙ্গ স্টেডিয়াম তৈরি করছিলে সুর ভাইকে ডকা হলা অপমান করা গলা সুর ভাইঙ্ক খব সুর ভাই কোন কথা সুর ভাই কোন কইবে বিষয়ে আপনা যে ফুটবল দেখিবা যাইছিলে কোন অসুবিধা হলা মো অলরেডি জনসাধারণ কইছারি আজ্ঞা কলিঙ্গ স্টেডিয়াম যেতলে 77 মাসরে নূতন ভাবে বিধায়ক হুয়ে ওতে মহতাব দায়িত্ব দে সুরেন্দ্র ଯେଉଁଟା ଷ୍ଟାଡ଼ିୟମ୍ କରିବା ସେ ଜାଗା ଖୋଜେ ମୁଁ ଲୋକ ନେଇ ଖୋଜାଖୋଜି ସେ ଜାଗାଟାକୁ ଚିହ୍ନଟ କରେ ଏବଂ ନୀଳମଣି ରାଉତରାୟଙ୍କୁ ଡାକିଲି ମୁଖ୍ୟମନ୍ତ୍ରୀ ହିସାବରେ ବିଜୁ ପଟ୍ଟନାୟକ ଷ୍ଟିଲ୍ ମିନିଷ୍ଟର ସ୍ପିକର ସତପ୍ର ମହାନ୍ତି ହରେକୃଷ୍ଣ ମହତା ଅଲମ୍ବି ପ୍ରେସିଡେଣ୍ଟ ତାଙ୍କୁ ନେଇକରି ଶୁଭଦେବ କଳିଙ୍ଗ ଷ୍ଟାଡ଼ିୟମ୍ ସେ ସେମିତି ପଡ଼ି ରହିଲା ଜାନକୀ ବାବୁ ମୁଖ୍ୟମନ୍ତ୍ରୀ ଥିଲାବେଳେ ମୋତେ ସ୍ପୋର୍ଟସ୍ ମିନିଷ୍ଟର କଲେ ମୁଁ ତାଙ୍କୁ ଅନୁରୋଧ କଲି ଯଦି ମୋତେ କ୍ରୀଡ଼ାମନ୍ତ୍ରୀ ଦେଲେ ବଜେଟ୍ ବଢ଼ାନ୍ତୁ 8 କୋଟି ବଜେଟ୍ ଥିଲା ତାକୁ 40 କୋଟି କରାଇବି 20 କୋଟି ସିଧା କଳିଙ୍ଗ ଷ୍ଟାଡ଼ିୟମ୍ ଆଉ 20 କୋଟି ଭବାନୀପାଟଣା ଜୟପୁର ବାଲେଶ୍ୱର ଭଦ୍ରକ ପୁରୀ ବ୍ରହ୍ମପୁର ସବୁ ଷ୍ଟାଡ଼ିୟମ୍କୁ ଦେଲୁ ଡେଭଲପମେଣ୍ଟ ପାଇଁ ସେ କଳିଙ୍ଗ ଷ୍ଟାଡ଼ିୟମ୍ ତିଆରି ହେଲା ଚାଲିଥିଲା ନବୀନ ବାବୁ ଆଣିଲେ ତାକୁ ଟିକେ ମଡର୍ଣ୍ଣାଇଜ୍ କଲେ ଗୋଟେ ୱାର୍ଲଡ ହକି କଲେ ଆମେ ଧନ୍ୟବାଦ ଆମକୁ ନିମନ୍ତ୍ରଣ ନାହିଁ କିଛି ନାହିଁ କେହି ପଚାରନ୍ତିନି ବି ଆମେ ଯାଇନୁ ମୁଁ ଫୁଟବଲ ପ୍ଲେୟାର ଆମେ ଏଇ ମାଟି ପାଣି ପବନରେ ଲିଙ୍ଗରାଜ ଜାଗା ଫୁଟବଲ ଗୋଟେ ପାସ୍ ପଠାଇଲେ ସୁରେଶ କୁମାର ରାଉତରାୟ ପ୍ରେସିଡେଣ୍ଟ ଭୁବନେଶ୍ୱର ଆଥଲେଟିକ୍ ଆସୋସିଏସନ୍ ଏବଂ MLA ମୁଁ ପାଷ୍ଟ ଯେମିତି ପାଇଲି ଫୁଟବଲ ପ୍ରେମୀ ମୁଁ ଚାଲିଲି ଦେଖିବା ପାଇଁ ପ୍ରଥମ ଗେଟ୍ ଛାଡ଼ିଦେଲେ ଦ୍ୱିତୀୟ ଗେଟ୍ ଛାଡ଼ିଦେଲେ ତୃତୀୟ ଗେଟ୍ ଛାଡ଼ିଦେଲେ ଚତୁର୍ଥ ଗେଟ୍ରେ ମୁଁ ଠିଆ ହେଇଛି ଯାଇ ଉପରେ ଜଣେ ଭଦ୍ରଲୋକ ଆଙ୍ଗ୍ଲୋ ଇଣ୍ଡିଆନ୍ ଫରେନର୍ ସେ ଆସି ମୋତେ ମାଗିଲେ ଟିକେଟ୍ କହିଲେ ଟିକେଟ୍ ପ୍ଲିଜ୍ ମୁଁ ତାଙ୍କୁ ଦେଇଦେଲି ଗୋଟେ ପାସ୍ ନା ନୋ ପାସ୍ ସିଷ୍ଟମ୍ ମୁଁ ୱେଟ୍ ୱେଟ୍ କହୁ କହୁ ସେ ମୋ ବାହାଟାରେ ହାତ ମାରିଦେଲା ମୁଁ ତା ମୁହଁକୁ ଗୋଟେ ଥୋଇଲି ଯେ ସେ ତଳେ ପଡ଼ିଗଲା ତାପରେ ମୋତେ ଭାରି ଖରାପ ଲାଗିଲା ମୋ ପାଟିରେ ମୁହଁକୁ ଥୋଇକି ଆରେ ବାଷ୍ଟାର୍ ହ୍ୱାଟ୍ ୟୁ ଥିଙ୍କ୍ ଅଫ୍ ମି କହିକି ଗୋଟେ ଥୋଇଛି ତା ମୁହଁକୁ ସେ ଗଳି ପଡ଼ିଲା ଦୌଡ଼ିଲା ସେ ଫରେନର୍ ଯେ ଟିକେଟ୍ ଚାଞ୍ଜ କରୁଥିଲା ମୁଁ ଆଉ ସାଡ଼େ ଗଲିନି ମୁଁ କହିଲି ଯଦି ସେତେବେଳେ ଲୋକ ଜମିଗଲେଣି ଭୁବନେଶ୍ୱର ଲୋକ ଆମ ସାଙ୍ଗସାଥି ଗୋଟେ ଗଣ୍ଡଗୋଳ ହେଇଯାଇଥାନ୍ତା ମୁଁ ନା ଏଠି କଳିଙ୍ଗ ଷ୍ଟାଡ଼ିୟମ୍ ଆରମ୍ଭ କରିଥିଲି ମହତାବଙ୍କୁ ଧରି ଏଠି ନ୍ୟାସନାଲ୍ ଗେମ୍ ହେବ ଇଣ୍ଟରନ୍ୟାସନାଲ୍ ଗେମ୍ ହେବ ଷ୍ଟେଟ୍ ଗେମ୍ ହେବ ଡିଷ୍ଟ୍ରିକ୍ଟ ଗେମ୍ ହେବ ପ୍ଲେୟାର ବାହାରିବେ ଇଏ ଯେଉଁ ସ୍ୱପ୍ନ ସଫଳ ହେଉଛି ହକି ୱାର୍ଲଡ କପ୍ ଗଲା ଏଇନା ଗୋଟେ ୱାର୍ଲଡ କପ୍ ଫୁଟବଲ୍ ଜୁନିୟର୍ ଚାଲିଛି ଝିଅମାନଙ୍କର କିଛି କରିବାନି ତୁନି ହେଇ ପଳେଇବା ଆମ କଳିଙ୍ଗ ଷ୍ଟାଡ଼ିୟମ୍ର ଇଜ୍ଜତ ଭୁବନେଶ୍ୱରର ଇଜ୍ଜତ ଓଡ଼ିଶାର ଇଜ୍ଜତ ମୁଁ ତୁନି ହେଇ ଚାଲି ଆସିବି ତାପରେ ହେଲ୍ଥ ସେକ୍ରେଟେରୀ ତାଙ୍କ ସେକ୍ରେଟେରୀ ମାନେ ତାଙ୍କ MLA ମାନେ BJD MLA ମାନେ ସମସ୍ତେ ଆସି ମୋତେ ପୋଲିସ ଭାଇ ଜବରଦସ୍ତ ଘୋଷାଡ଼ିଲେ ଯିବା ପାଇଁ ମୁଁ ଆଉ ଗଲିନି ମୋତେ କହିଲେ ତାହେଲେ 14 ତାରିଖ ମୁଁ ଆଉ ଯିବାର ନାହିଁ ସେକ୍ରେଟେରୀ କହିଲେ 17ରେ ବି ଆସନ୍ତୁ ମୁଁ ଦେଖିବି ଏଇ ପରିସ୍ଥିତି ସୁରାଇ ଓଡ଼ିଶାରେ ବର୍ତ୍ତମାନ ଚାଞ୍ଚଲ୍ୟ ସୃଷ୍ଟି କରିଛି ଅର୍ଚ୍ଚନା ରାଣୀ ମହୁମାଛି ସାଲୁଜା ଆଜି ଗୋଟେ ବାଇଟ୍ ଦେଇଛନ୍ତି ଯଦି ଏଇଟା ଟୋଟାଲି କରାଯାଏ ଦରକାର ପଡ଼ିଲେ BJD ଗଭର୍ଣ୍ଣମେଣ୍ଟ ଭାଙ୍ଗିପାରେ କ'ଣ କହିବେ କେତେଜଣ ଶୁଣନ୍ତୁ ମୁଁ ଏସବୁ କେସିକୁ ଯାଏନି ଏଗୁଡ଼ା ନାତୁଣୀ ବୟସର ମୁଁ ଏଗୁଡ଼ା ଯାଏନି କିନ୍ତୁ ସାଲୁଟା ଯେଉଁଟା କହିଛି ଏକଦମ ସଲିଡ୍ କଥା କହିଛି ଏତେ ଲୋକଙ୍କ ନାଁ ସେଥିରେ ବାହାରୁଛି ଯଦି ପ୍ରକୃତ ଚିତ୍ର ଚାଲି ଆସିବ ଏ ସରକାର ରହିବ ପ୍ରକୃତ ପୋଲିସ ପ୍ରଶାସନ ଚୁପ୍ ବସିଛନ୍ତି ନା ମୁଁ ସାଡ଼େ ଯିବାକୁ ଚାହୁଁନି ତୁ ସାଲୁଟା ଯେଉଁଟା କହିଛି ଏକଦମ କରେକ୍ଟ କହିଛି ଦର୍ଶକ ବନ୍ଧୁ ଆମ ପାଖରେ ଥିଲେ ସୁର ଭାଇ ସୁରାଇଙ୍କ ମୁହଁରୁ ଆଜି ଶୁଣିଲେ ସୁରାଇ କେତେ ଶବ୍ଦ କହିଲେ ସୁରାଇ ଯାହା ବି କହିଛନ୍ତି ରୋକଠକ୍ ସୁରାଇ ଗୋଟେ ଏମିତି ଚରିତ୍ର ଏମିତି ବ୍ୟକ୍ତିତ୍ୱ ଯାହା କହିବେ ମୋହର କହିବେ ପଛରେ କିଛି କହିବାର ନାହିଁ
ରୋଜି ଦଶ ବନ୍ଧୁ ଏ ସ୍ୱତନ୍ତ୍ର ଉପସ୍ଥାପନ କେମିତି ଲାଗିଲା ଜଣେଇବେ। କ୍ୟାମେରା ପର୍ସନ ଅବ୍ୟ ସତର୍କ ସମୀନ ରଞ୍ଜନ ଏସିଆ ନ୍ୟୁଜ୍।